প্রতিপাদিত করিবে। আমার সঙ্গীত এবং আমার সাহিত্য বহু প্রাচীন, মো বিচারে তৃতীয় যুগ ঠারু তৃতীয় যুগর শেষ পর্যায়ের এ সঙ্গীত এবং সাহিত্যর আরম্ভ হয়ে যাইছি এবং যাহা সময়ক্রমে উৎকলীয় বা কলিঙ্গ বা উড্র বা উড়িষ্য সঙ্গীতের নামকরণ দিয়েছি। ଏହା ମଧ୍ୟରେ ଚୌପଦରୁ ଚର୍ଯ୍ୟାପଦ ଏବଂ ଇଏ ଗୋଟିଏ ବିଭାଗ, ଅଷ୍ଟପଦୀ ବି କୁହାଯାଏ। ଏହିପରି ବିଭାଗୀକରଣ ସଙ୍ଗୀତରେ ଅଛି। ଏହା ମଧ୍ୟରେ ଯାହାକୁ ଆମେ ଶାସ୍ତ୍ରୀୟ ସଙ୍ଗୀତ କହୁ ସେ ବି ଅଛି ଏବଂ ଭାବ ସଙ୍ଗୀତ, ଭକ୍ତି ସଙ୍ଗୀତ, ରୀତିଯୁଗ, କବିଙ୍କର ରୀତିଯୁଗୀୟ ସଙ୍ଗୀତ ମଧ୍ୟ ଅଛି। ତେଣୁ ସମୟକ୍ରମେ ରାଗ ଯଦି ବିଚାର କରିବା ଆମେ, ଉତ୍କଳୀୟ ସଙ୍ଗୀତର ସ୍ୱତନ୍ତ୍ର ରାଗ ରାଗିଣୀ ସବୁ ଅଛି, ତାକୁ ମୁଁ ଆବଶ୍ୟକ ବେଳେ କହିବି। ଏବଂ ଚୌପଦୀର କ୍ରମ ବିକାଶରେ ଗୋଟିଏ କଥା ଅଛି, ମୁଁ ଏବେ କହିବି କି ଆପଣ ଯେତେବେଳେ କହିବେ ମୁଁ କହିବି। ଚୌପଦୀ ସଙ୍ଗୀତରେ ଓଡ଼ିଶୀ ସଙ୍ଗୀତର ବିକାଶ କେମିତି ଘଟିଛି ସେ ପ୍ରସଙ୍ଗକୁ ଆମେ ନିଶ୍ଚିତ ରୂପେ ଆସିବା। ତେବେ ଏଇଠି ଆପଣ ତ ରହିଛନ୍ତି ବରେଣ୍ୟ ଗୁରୁ ପଣ୍ଡିତ ପଣ୍ଡା, ଓଡ଼ିଆ ଚୌପଦୀରେ ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଏବଂ ଆପଣଙ୍କର ବିଭିନ୍ନ ରଚିତ ପୁସ୍ତକରେ ମଧ୍ୟ ଆପଣ ଏହାକୁ ସାବ୍ୟସ୍ତ କରିଛନ୍ତି, ଚୌପଦୀ ଗୁଡ଼ିକରେ ଯେଉଁ ବିଭିନ୍ନ ରାଗ ରାଗିଣୀର ପ୍ରୟୋଗ କରାଯାଇଛି ତାହା ଓଡ଼ିଶାର ନିଜସ୍ୱ ରାଗ, ଆପଣ ଉଦାହରଣ ଦେଇ ଆଜି ଏ ସମ୍ପର୍କରେ ଆମକୁ କିଛି କହିବେ। ଚର୍ଯ୍ୟାପଦ ପୂର୍ବରୁ ରାଗ ରାଗିଣୀ ଥିଲା, ଯାହାକୁ ଆମେ ଶାସ୍ତ୍ରୀୟ ସଙ୍ଗୀତ ବୋଲି କହୁଛୁ। ଚର୍ଯ୍ୟାପଦରେ ମଧ୍ୟ କିଛି ପୂର୍ବର ରାଗ ରାଗିଣୀର ନାମକରଣ ଅଛି, କିନ୍ତୁ ତହିଁରେ ରାଗର ଚରିତ୍ର ବା ରାଗ ରୂପର କୌଣସି ପରିଚୟ ନାହିଁ। ଚର୍ଯ୍ୟାପଦ ଠାରୁ ଏଇ ଯେଉଁ ଆମର ବିଷୟବସ୍ତୁଟି ଚର୍ଯ୍ୟାପଦ ଚୌପଦୀ, ଚୌପଦୀ ଓଡ଼ିଶୀ ସଙ୍ଗୀତର ଏକ ବିକାଶରେ ବହୁ ଉପଯୋଗୀ କ୍ରମ ଗୋଟିଏ, ଓଡ଼ିଶୀ ସଙ୍ଗୀତର କ୍ରମାଭିଷେକରେ କ୍ରମ ବିକାଶରେ ଚୌପଦୀର ସ୍ଥାନ, ତାର ମୂଲ୍ୟ ବହୁତ ଅଛି। ମୁଁ ଗୋଟିଏ ଏବେ ରାଗରେ ବର୍ଣ୍ଣିତ ଥିବା କବିଙ୍କର ତାକୁ ଚୌପଦୀ କୁହାଯାଇପାରିବ, ଅଧିକ ପଦ କୁହାଯାଇଛି, କେଉଁଥିରେ ଚୌପଦୀ ଥାଏ, କେଉଁଥିରେ ଅଧିକ ପଦ ଥାଏ, ଆବଶ୍ୟକ ଅନୁସାରେ ଧାତୁ ମାତ ସଂଯୁକ୍ତ ହୋଇ ପ୍ରକାଶିତ ହୋଇଥାଏ, ଦିଆଯାଏ ଅଧିକ ପଦ ଦିଆଯାଏ। ମୁଁ ଗୋଟିଏ ଉଦାହରଣ କେବଳ ଗୋଟେ ଉଦାହରଣ ରଖିଛି, ରାଗ ଏ ଗୋଟିଏ ଉତ୍କଳୀୟ ରାଗ, ଅନ୍ୟତ୍ର ଏ ରାଗର ନାମକରଣ ନାହିଁ। ରାଗ ଚକ୍ର କେଳି ଏଇ ସମୟରେ ରାଗ ଭକ୍ତ ଦାସଙ୍କ ମଥୁରା ମଙ୍ଗଳ ସମୟ, ଆଜି କୁହନ୍ତୁ ତ 200 ବର୍ଷ ପୂର୍ବେ, ସେତେବେଳେ ତାଙ୍କ ମଥୁରା ମଙ୍ଗଳର ପ୍ରଥମ ଛାନ୍ଦ ମୁଁ ଏବେ ଚୌପତିରେ ଯେଉଁ ରାଗ ରାଗିଣୀ ଗୁଡ଼ିକ ଆମର ଓଡ଼ିଶା ସଙ୍ଗୀତର ଓଡ଼ିଶୀ ସମ୍ପ୍ରଦାୟର ନିଜସ୍ୱ ରାଗ ରାଗିଣୀ ଅଛି ତାକୁ କହୁଛି, ଏବଂ ୟା ପରେ ମାନେ ମୋର ପ୍ରୟୋଜନ ହୁଏ ମୁଁ ଶାସ୍ତ୍ରୀୟ ରାଗ କହିବି। ପ୍ରଥମ ମଥୁରା ମଙ୍ଗଳର ପ୍ରଥମ ଛାନ୍ଦରେ ସେ ଲେଖିଛନ୍ତି ରାଗ ଚକ୍ର କେଳି ଏବଂ ସେ ଗୀତଟି ଦେଇଛନ୍ତି, ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦକୁ ଧାରଣ।
ମୁଁ କହିବି ଚକ୍ରକେଣୀ ଓଡ଼ିଶାର ନିଜସ୍ୱ ରାଗ। ଏ ଯେଉଁ ପଦ ରଚନା କରାଗଲା ଉତ୍କଳୀୟ କବି ଉତ୍କଳୀୟ ଭାବନା ଉତ୍କଳୀୟ ଶବ୍ଦ ସଂଯୋଜନା ଏବଂ ଜ୍ୟୋତିପାଦ ମଧ୍ୟ ଅଛି। ଏହା ଓଡ଼ିଶାର ଏକ ବହୁ ଜନପ୍ରିୟ ରାଗ ଏବଂ ସ୍ୱର ଛନ୍ଦବଦ୍ଧ। ଦେଖନ୍ତୁ ଆପଣ ମୋତେ ସମସ୍ତେ ଜାଣିଛନ୍ତି ଏଇ ରାଗ ଏଇ ଛନ୍ଦ ଏଇ ସ୍ୱର ପ୍ରୟୋଗ କେମିତି। ପରବର୍ତ୍ତୀ ସମୟରେ ଆହେ ଦୟାମୟ ବିଶ୍ୱବିହାରେ ଦେଖନ୍ତୁ ଠିକ୍ ଯେମିତି ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର ରାମକୃଷ୍ଣ ନନ୍ଦଙ୍କର ଏକ ଓଡ଼ିଶାର ଜନପ୍ରିୟ ସର୍ବଜନପ୍ରିୟ ଏବଂ ସର୍ବଜନ ଆଦୃତ ଆହେ ଦୟାମୟ ବିଶ୍ୱବିହାରି ଘେନ ଦୟା ବହି ମୋର ଗୁହର ଯେମିତି ଆପଣ ଦେଖିବେ ଜୟ ଗୋବିନ୍ଦ ଗୋକୁଳ ଛନ୍ଦ ସେୟା ଜଳ ସ୍ଥଳ ବନ ଗିରି ଆକାଶ ଦୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଏଇଥିରୁ ଚର୍ଯ୍ୟାପଦରୁ ଚୌପଦୀର ଯେଉଁ ଆଲୋଚନା ଏହା ସତ୍ୟ ପ୍ରମାଣିତ ହୁଏ ଏବଂ ଓଡ଼ିଶାର ନିଜସ୍ୱ ରାଗରେ ଗିଣି ଅଛି। ଯାହା ଏସବୁ ଉଦାହରଣ ଆପଣ ଯାହା ରଖିଲେ ସେଥିରୁ ତାହା ପ୍ରତୀୟମାନ ହୁଏ।